ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡି ଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋଶଳା ଶାଗ ଭଜା ଏବଂ ତା'ର ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ଉପକାରିତା ଅଛି ସେ ବିଷୟରେ କହିବି। ଆପଣମାନେ ଜାଣିଛନ୍ତି କୋଶଳା ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ଶାଗରୁ ଆମେ ଆଇରନ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ପୋଟାସିୟମ୍ ଏବଂ ଭିଟାମିନ୍ ଏ, ସି, କେ ପାଇଥାଉ। ଏହି ଶାଗରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ରହିଥାଏ। ବ୍ଲଡ଼ରେ ଇନ୍ସୁଲିନ୍ ମାତ୍ରା କମ୍ ରଖିଥାଏ, ଯାହାଫଳରେ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଥାଏ। ଏହି ଶାଗରେ ବହୁତ ଔଷଧୀୟ ଗୁଣ ରହିଥାଏ, ସେଥିପାଇଁ ଏହି ଶାଗ ଖାଇଲେ ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଖାଇବାରେ କିଛି ଶାଗ ନେବା ପାଇଁ। ଏବେ ଆମେ କୋଶଳା ଶାଗ ଭଜାର ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କୋଶଳା ଶାଗ ଭଜା ପାଇଁ ପ୍ରଥମେ ମୁଁ କୋଶଳା ଶାଗ ଦୁଇ ବିଡ଼ା ନେଇଛି। କୋଶଳା ଶାଗକୁ ଭଲସେ ବାଛି ନେଇ ଦେଖନ୍ତୁ ତାକୁ ଧୋଇ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏଠି ମୁଁ ସାରୁ ଦୁଇଟା ନେଇଛି ଆଉ କଖାରୁ ଗୋଟେ ଖଣ୍ଡ ନେଇଛି, ଛୋଟ ଖଣ୍ଡ ନେଇଛି। ସାରୁ ଆଉ କଖାରୁକୁ ଏଭଳି ସରୁ ସରୁ ଲମ୍ବା ସାଇଜ୍ର କାଟି ନେଇଛି। ଛୋଟ କଟା ହୋଇଥିବା ପିଆଜ ଗୋଟେ ନେଇଛି, ରସୁଣ ପାଞ୍ଚ କଲା, ସ୍ୱାଦ ଅନୁସାରେ ଲୁଣ, ବଡ଼ି ଦୁଇଟା ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଦୁଇଟା ନେଇଛି, ମଝିରୁ ଏଭଳି ଭାଙ୍ଗି ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ ଆମେ ଅଳ୍ପ ପାଣି ନେବା ହାଫ୍ କପ୍ ଭଳି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ ସାରୁ କଖାରୁକୁ ଦେଇଦେବା। ପ୍ରଥମେ ସାରୁ କଖାରୁ ସିଝିବା ପାଇଁ 2 ମିନିଟ୍ ପାଇଁ ଘୋଡ଼ଣି ଦେଇଦେବା। ଦୁଇ ମିନିଟ୍ ପରେ ଏବେ ଆମେ ଘୋଡ଼ଣି ଖୋଲି ଦେଖିବା। ଦେଖନ୍ତୁ ସାରୁ କଖାରୁ ଦର ସିଝା ହେଇଆସିଲାଣି। ସାରୁ କଖାରୁ ଦର ସିଝା ହେଇଆସିଲା ବେଳକୁ ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ସାରୁ କଖାରୁ ସହିତ ଶାଗକୁ ଆମେ ଏପଟ ସେପଟ କରିନେବା। ସାରୁ କଖାରୁକୁ ଏପଟ ସେପଟ କରିସାରିଲା ପରେ ପୁଣି ଆମେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣି ଦେଇଦେବା ଶାଗ ସିଝିବା ପାଇଁ। ଦେଖନ୍ତୁ ଶାଗ ସିଝିବା ଭିତରେ ମୁଁ ରସୁଣକୁ ଛେଚି ନେଇଛି, ବଢ଼ିକୁ ଏଭଳି ଚୁରି ନେଇଛି, ଦଦର ଖଣ୍ଡ କରି ନେଇଛି। ଏବେ ତ 3 ମିନିଟ୍ ହୋଇଗଲାଣି, ଏବେ ଆମେ ଘୋଡ଼ଣି ଖୋଲି ଦେଖିବା। ଦେଖନ୍ତୁ ଏବେ ଆମର ଶାଗ ହୋଇଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଶାଗକୁ ଖୋଲି ନେବା। ଦେଖନ୍ତୁ ଏବେ ମୁଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଶାଗ ଭଜା କଲେ ବହୁତ ଟେଷ୍ଟ ଲାଗିବ। ତେଲ ତ ଗରମ ହୋଇଗଲାଣି, ଏବେ ଆମେ 5 ଫୁଟଣ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଫୁଟଣ ଫୁଟି ଆସିଲା ବେଳକୁ ଏବେ ଆମେ ରସୁଣ ଛେଚା ଦେଇଦେବା। ପ୍ରଥମେ ରସୁଣକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ ଏବେ ଆମର ରସୁଣ ଭାଜି ହୋଇଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ପିଆଜ ଏବେ ଆମର ଭାଜି ହୋଇଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଶାଗ ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବେ ହାଇ ଫ୍ଲେମ୍ରେ ଶାଗକୁ ଭାଜି ନେବା। ଏବେ ଦେଖନ୍ତୁ ବଢ଼ି ଯେଉଁ ଭଜା ନେଇଥିଲି ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ଏବେ ଆମେ ବଢ଼ି ଭଜା ଦେଇଦେବା। ଶାଗ ହୋଇଆସିଲା ବେଳକୁ ବଢ଼ି ଦେବେ, ନହେଲେ ବଢ଼ି ନରମ ହୋଇଯିବ, ମସମସ ଲାଗିବନି। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହୋଇଗଲା ବଘରା କୋଶଳା ଶାଗ ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ବଘରା କୋଶଳା ଶାଗ ଭଜା। ସବୁବେଳେ ତ ଶାଗ ଭଜା କରି ଖାଉଛନ୍ତି, ଥରେ ଏହି ପ୍ରୋସେସ୍ରେ ବଘରା ଶାଗ ଭଜା କରି ଦେଖନ୍ତୁ, ଦେଖିବେ କେତେ ସୁଆଦିଆ ଲାଗୁଛି। ଯଦି ଆପଣମାନଙ୍କୁ ଏହି କୋଶଳା ଶାଗ ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର୍, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
धन्यवाद।